ତାଙ୍କର ଦରମା ଥିଲା 11,100 ଟଙ୍କା। ଆମେ ଦେଖିଲେ କି 11,100 ଟଙ୍କା ଇଏ ତାଙ୍କ ଚଳିବା ପାଇଁ ଯଥେଷ୍ଟ ନୁହଁ। ତା ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5,000 ଟଙ୍କା ବଢ଼ାଇବାର ବ୍ୟବସ୍ଥା କଲେ ଏବଂ ବର୍ତ୍ତମାନ ସେମାନେ 16,000 ପର୍ଯ୍ୟନ୍ତ ତାଙ୍କର ଦରମା ପାଉଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ତାଙ୍କେ କେମିତି ଠିକ୍ ଭାବରେ ନିଜ କର୍ତ୍ତବ୍ୟ କରିବେ, ଦାୟିତ୍ୱ ନେବେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚୟ ସରକାର ହୁଏତ ପରବର୍ତ୍ତୀ ସମୟରେ ଆକୁ ଚିନ୍ତା କରିବେ। କିନ୍ତୁ ସ୍କୁଲ ବନ୍ଦ କରି ରାଜରାସ୍ତାକୁ ଆସିବା, ରାସ୍ତାରେ ବସିବା ଏଇଟା ଠିକ୍ ନୁହଁ। ଶିକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ବ୍ୟତିକ୍ରମ ନ ହେଉ, ସେଥିପାଇଁ ସମସ୍ତ ଶିକ୍ଷକମାନେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଯେହେତୁ ଶିକ୍ଷା ବ୍ୟବସ୍ଥାରେ ଯଦି କିଛି ବ୍ୟତିକ୍ରମ ହୁଏ, ସେଥିପାଇଁ ଆମେ ନିଜକୁ ଦାୟୀ କରିବା ଆବଶ୍ୟକତା ରହିଛି। କାରଣ ଶିକ୍ଷାର ବିକାଶ ହେଲେ ରାଜ୍ୟର ବିକାଶ ସମ୍ଭବ ଅଛି। ସେଥିପାଇଁ ମୁଁ ସେମାନଙ୍କୁ ଅନୁରୋଧ କରିବି, ଆମେ ନିଶ୍ଚୟ ସରକାର ସଚେତନ ଅଛନ୍ତି, ପରବର୍ତ୍ତୀ ସମୟରେ ଏହାକୁ ବିଚାର କରାଯାଇପାରେ। ତେଣୁ ସେମାନେ ରାସ୍ତାରେ ନ ବସି ସେମାନେ ତାଙ୍କର କର୍ତ୍ତବ୍ୟ କରିବା ଆବଶ୍ୟକତା ରହିଛି। ଦେଖନ୍ତୁ, ଏସବୁ ବିଷୟ ପରବର୍ତ୍ତୀ ସମୟରେ ନିଶ୍ଚୟ ସରକାର ବିଚାର କରିପାରନ୍ତି, କିନ୍ତୁ ବର୍ତ୍ତମାନକୁ କିଛି ହେଇନାହିଁ। କିନ୍ତୁ ଏତେ ବ୍ୟତିବ୍ୟସ୍ତ ହେଲେ ହେବ ନାହିଁ। ଏବେ ନିଯୁକ୍ତି ଦେବା ପରେ ପରେ ସେମାନେ ଯଦି ସାଙ୍ଗେ ସାଙ୍ଗେ ରାଜରାସ୍ତାକୁ ଆଣିବୁ, ଦରମା ବୃଦ୍ଧି କର, ଏସବୁ କହିବାଟା, ପ୍ରଥମେ ନିଜର କର୍ତ୍ତବ୍ୟ କର, ପରବର୍ତ୍ତୀ ସମୟରେ ଡିମାଣ୍ଡ। ଦେଖନ୍ତୁ, ବର୍ତ୍ତମାନ ଇଏ ଉପରେ କୋଭିଡ ସଂକ୍ରମଣକୁ ନେଇକି ବର୍ତ୍ତମାନ କୌଣସି ନିର୍ଦ୍ଦେଶନାମା ଜାରି ହେଇନାହିଁ, କିନ୍ତୁ ବର୍ତ୍ତମାନ ଆମେ ତା ପାଇଁ ସଚେତନ ରହିଛୁ। ଯଦି ସେ ପ୍ରକାର କୌଣସି ନିର୍ଦ୍ଦେଶନାମା ଆସିବ, ଆମେ ପ୍ରଥମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯିବ ଏବଂ ସେଥିପାଇଁ ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ଯଦି ନେବାକୁ ପଡ଼େ, ସ୍କୁଲ ବନ୍ଦ କରିବା କି ସ୍କୁଲ ଖୋଲିବା କି ତା ପାଇଁ ଆମେ କ'ଣ କ'ଣ ସତର୍କମୂଳକ ପଦକ୍ଷେପ ନେବା ଯେଉଁ ଆବଶ୍ୟକତା ରହିଛି, ଆମେ ତାକୁ ପରବର୍ତ୍ତୀ